ଜୟ ଜଗନ୍ନାଥ। ଆମେ ଆଜି ଚାଲିଲୁ ଗଛ ଲଗାଇବା ପାଇଁ। ପୋଖରୀ ହୁଡ଼ାରେ ପିଲାମାନେ ମାଛ ମାରୁଥିଲେ। ଦେଖନ୍ତୁ, ସୁତି କଣ୍ଟାରେ ମାଛ ମାରିକି କେତେ ସାରା ଜିଅନ୍ତା ମାଛ ଡବାରେ ରଖିଛନ୍ତି। ମୁଁ ପ୍ରଥମ ଗଛ ଲଗାଇବାକୁ ଆରମ୍ଭ କଲି। ସେକେଣ୍ଡ ଗଛ ଲଗାଇବା ପାଇଁ ଗାତ ଖୋଳିଲି। ମାନ ଆସିକି ଗଛ ପୋତିଲା। ତାର ମୋର ମିଶିକି ମୁଁ ଗଛ ଟାଣ ରହିବା ପାଇଁ ତା ମୂଳକୁ ଶାବଳରେ ଭଲ କି ଚାପିଦେଲି। ସେ ବି ହାତରେ ଚାପିଦେଲା। ପରବର୍ତ୍ତୀ ଗଛକୁ ଆଲୋକ ସମ୍ପୂର୍ଣ୍ଣ ଭାବରେ ଲଗାଇଲେ। ତା ପରବର୍ତ୍ତୀ ଗଛକୁ ଲଗାଇବା ପାଇଁ ସେ ଜୋରସୋରରେ ଗାତ ଖୋଳି ଚାଲିଛନ୍ତି। ମାନ ତାଙ୍କୁ ଗଛ ବଢ଼ାଇ ଦେଉଛି। ମୋତେ ଗଛ ଲଗାଇବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ବର୍ଷା ଆରମ୍ଭରୁ ମୋ ବାରି ହେଉ କି ଘର ଚାରିପାଖ ହେଉ, ମୁଁ ଗଛ ବୃଛ ସବୁ ଲଗାଇ ଦିଏ। ଆପଣମାନେ ସେହିପରି ଗଛ ଲଗାନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ ଏବଂ ସୁରକ୍ଷା ଦିଅନ୍ତୁ। କିଛି ସମୟ ଯିବା ପରେ ସେଇ ବାଟରେ ଡୁଟୁ, ତାଙ୍କ ସାଙ୍ଗ ସିଲୁ ଯାଉଥିଲେ। ତାଙ୍କୁ ଆମେ ଡାକିଲୁ ଗଛ ଲଗାଇବା ପାଇଁ। ଦେଖନ୍ତୁ, ଲଗାଣ ବର୍ଷାରେ ଆମ ପୋଖରୀରେ କେତେ ସାରା ପାଣି ଅଛି। ଆଲୋକ ଗାତ ଖୋଳି ଖୋଳି ହାଲିଆ ହେଇଗଲେ ତ ଏଥର ଡୁଟୁଙ୍କ ପାଳି, ସିଏ ଗାତ ଖୋଳିବେ, ଗଛ ଲଗାଇବେ। ଏଇଠି ଡୁଟୁ, ମୁଁ, ମାନସୀ ଆମର ଯୁକ୍ତିତର୍କ ଚାଲୁଛି, କାହିଁକି ଗଛ ତଳକୁ ନ ଦେଇକି ଉପର ତମେ ଲଗାଉଛ? ସେ ମାନିଲେନି, ଗାତ ଖୋଳି ଚାଲିଲେ। ହଉ, ଗାତ ଯେହେତୁ ଖୋଳିଛନ୍ତି, ମୁଁ ଗଛଟିକି ପୋତିବାରେ ବ୍ୟସ୍ତ। ଗଛଟି ପୋତିଦେଲି। ତାପର ପରେ ଆମେ ଏପଟ ହୁଡ଼ାକୁ ଯିବୁ, ଏପଟ ହୁଡ଼ା ଗଛ ଲଗାଇବୁ। ଡୁଟୁ ରାଗରେ ହୁଡ଼ା ତଳକୁ, ଅଧିକା ତଳକୁ ଯାଇକି ଗାତ ଖୋଳୁଛନ୍ତି, ଯେମିତି ସେ ଏକୁଟିଆ ଲଗାଇବେ, ଆମେ ଡରିକି ସେଠିକି ଯାଇପାରିବୁନି। କିନ୍ତୁ ଆମେ କ'ଣ ମାନିବା ଲୋକ? ଆମେ ବି ସେଠିକି ଯାଇକି ଲଗାଇବୁ। ଆମ ସାହିର କିଛି ପିଲାମାନେ ମଧ୍ୟ ବହୁତ ସାରା ଗଛ ଲଗାଇଥିଲେ। କିନ୍ତୁ କେତେ ଅଭଦ୍ର ଲୋକ ସେ ଗଛକୁ ନଷ୍ଟ କରିକି ତାକୁ ହାଣିଦେଲେ। କ'ଣ ସେମାନେ ଲାଭ ପାଆନ୍ତି କେଜାଣି? ଏମିତି କରିକି ଆମର ସବୁ ଗଛ ସରିଗଲା। ଏବେ ଲାଷ୍ଟ ଗଛଟି ଡୁଟୁ ଗାତ ଖୋଳୁଛନ୍ତି। ତାଙ୍କର ମୋର ମିଶିକି ଗଛଟିକି ପୋତିଦେଲୁ। ତାଙ୍କୁ ସିଲୁଙ୍କୁ ଡାକିଲୁ, କିନ୍ତୁ ତାଙ୍କ ହାତ ଅପରିଷ୍କାର ହେବ ବୋଲି ସେ ମନା କଲେ। ହଉ, ଫାଇନାଲି ଆମେ 15ଟି ଯାକ ଦେବଦାରୁ ଗଛ ଲଗେଇ ସାରିଲୁ। ଏବେ ବାହାରିଲୁ ଘରକୁ ଯିବା ପାଇଁ। ହାତ ଧୋଇକି ଯିବା ପାଇଁ ଡୁଟୁଙ୍କୁ ଡାକିଲା ବେଳକୁ ସେ ଏତେ ଠକ ଯେ ସେ ରାସ୍ତାରେ ଥିବା ହାତରେ ଧୋଇ ହେଉଛନ୍ତି, ଆସିଲେନି। ଆମେ ଘରକୁ ଫେରିଲା ବେଳେ ଶୋଭା ନାନୀ, ଚୁଇଁ ମାଉସୀ ଏଠି ଆମକୁ ଅପେକ୍ଷା କରିଥିଲେ। ମୁଁ ଗଲି ଶାବଳ ଧୋଇବା ପାଇଁ। ମୁଁ ଶାବଳ ଧୋଉଛି, ଉପରେ କେଜାଣି କିଏ ଡାଳ ଭାଙ୍ଗୁଥିଲା। ଚୁଇଁ ମାଉସୀ ତାକୁ ବହୁତ ଜୋରରେ ପାଟି କରୁଥିଲେ, ଯେମିତି ତୁ ଗଛ ଲଗେଇ ଦେଇଛୁ, ସବୁ ଗଛ ଡାଳ ଭାଙ୍ଗି ପକାଉଛୁ। କିଏ ଡାଳ ଭାଙ୍ଗିଲେ ଆମକୁ ଭଲ ଲାଗେନି। ଗଛ ଲଗେଇବାର ନାହିଁ, କିନ୍ତୁ ଡାଳ ଭାଙ୍ଗିବାର ଓସ୍ତାଦ। ସବୁ ଧୋଇ ଧୁଆଇ ହେଇକି ଆମେ ଉପରକୁ ଉଠି ଆସିଲୁ। ଦେଖନ୍ତୁ, ଏଇଟା ଆର ବର୍ଷ ମୁଁ ଗଛ ଲଗେଇଥିଲି, ଫୁଲ ଗଛ ଗୋଟେ ଗୋଟେ କେମିତି ଫୁଲ ଫୁଟିଛି। ଆମେ ଗଛ ଲଗେଇବା ଯିବା ବେଳେ ଆମକୁ ସାହାଯ୍ୟ ନ କରିବାରୁ ରାହୁଲ ସେପଟେ ଅନ୍ୟମନସ୍କ ଥିଲାବେଳେ ମୁଁ ତା ଡବା ଧରିକି ଦୌଡ଼ି ଆସିଲି। ଯେମିତି ମୁଁ ସତରେ ନେଇଗଲା ଭଳିଆ ସେ ମୋ ପଛରେ ଦୌଡ଼ିଛି ଡବା ଆଣିବା ପାଇଁ। ଫାଇନାଲି ଛଡ଼େଇକି ମୋଠୁ ଧରିକି ପଳେଇ ଆସିଲା। କହୁଛି, ଆପଣମାନେ ଏଇଭଳି ଗଛ ଲଗାନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ। ଓମ୍ ସାଇରାମ।